ମୁଁ ମେଡିସିନ ଖାଉଥିଲି ମଦ ମେଡିସିନ କ୍ଲିୟର କହୁଛି ହଁ ମୁଁ ସତ କଥା କହିବାକୁ କାହିଁ ଡରିବି ଲୋ ମଦ ମେଡିସିନ ଖାଉଛି 2000 ଦେଇକି ବିହାରରୁ ମଗେଇଛି ଅନଲାଇନ୍ ହଁ Guys, welcome to my new blog. बिल्लू किना खाया नहीं जाऊँगी देखो खाए सब कौन कौन आइटम खाली खोज तो कौन है नहीं बापा फोन कर पचारे खाଇବା है ना तू तो तलटार भात एटर भी भात एटर तरकारी पानी बोतल ठीक गोटे एटार किसी पानी बोतल अच्छी आ सफल फफल कौन अच्छी पियाज फियाज अंडा भुजिया कराऊँ नहीं गने नहीं बहुत टे दूर बाट ना से कौटा देव टिफिन थी 1.5 लिटर टिफिन चापी दी था पड़ी पुड़ा जीव बिल कम जहाँ भी लेट हम सब मोबाइल साइड करना मोबाइल पॉलिसी तो ठीक नहीं पानी दिन भी जानी जस्ट आसिक बिल पहुँचनी माने कौन कह पूरा रास्ता ना कातु पूरा उदा पूरा उदा मोबाइल भी रखी मोबाइल भी किसी उदा है पानी अवश्य बेस किसी ना बेसी ना पानी तथापि देखु ये जगार जहाँ भी पशिकी जी आसब गवर्नमेंट कर जगटा इगुरे जहाँ भी पशिकी जो मैंने एपट बिलू को आसी जहाँ मैंने जो उदा हे देखते ये जगह एपटू एपटू केमी आसी बुझे ना मैंने बोका जो कहते ना जी मैंने किसी गोटे करा कथा उपर पशिकी आई पानी पूरा फुल आसबू केमी कष्ट मस्ट पलि जाइनि देखिया बापा खाइबे देखिया मु रुई खरा तो जो भाई हो रुई हम देखिया चेष्टा करवा चेष्टा करवा रुई खरा जो भाई हो खरा हो वर्षा हो ना मुझे जाऊँ देख रास्ता बापा सीट रोच रखी आगर भात टे आस जर सब कौन हो जर कहल फल पकई जाता कौन करा नाल करगला आम खाई ना मुझे जस्ट खाई अल्प पानी तले प्लास्टर हो पाऊनी गुड़ गुड़ पाऊना ना बेसी हम मत टंके खंडे हो जूता हजा गोड़ धोबे डेंगी डेंगी धोबे सब देलो छत फत उड़े मो जूता टाणी आने बार ना 15 उठ अरे सब माने 3टा केरी हिसाब कर कोटा केते 1 2 3 तला पड़िया छाड़ी के तला पड़िया लगे माने ओहो तान तमे हला केते 3 जन हां दियो रोज दियो माने दियो जन माने दे दी खाई ले हां मु केते 4 मुंडे मो मेडिसिन खाउथिल मद मेडिसिन क्लियर कहूँ मु सत कथा कहू कहीं डर लो मद मेडिसिन खाऊँ
2000 ଦେଇକି ବିହାରରୁ ମଗେଇଛି ହଁ ଅନଲାଇନ୍। ହଁ ଆଉ ଧୀରେ ଧୀରେ ଖୁରାଇ ବଢିବ, ପୁରା ଟୋଟାଲ ଖାଉଥିଲି ମୁଁ। ହଁ ଧୀରେ ଧୀରେ ବଢିବ। ହେ ମୋ ପୁଅ ଅଛି, ପଚାରୁନ ମୋ ପୁତ୍ର ମଦ ଆଜ୍ଞା। ମଦ ଛାଡି ମଦ ହଠାତ୍ ଛାଡି ହବନି, ଏସବୁ 2 ଦିନ ହେଲା ମାନେ ଚଲେଇନି। ମତେ କହିଛନ୍ତି ଏକାଥରେ ଛାଡ଼ିଦେବନି, ଇଏ ଧୀରେ ଧୀରେ କାମ କରିବ। କଣ ମଦ ଛାଡି ଆଜ୍ଞା ଏକାଥରେ ମଦ ଛାଡି ଏକାଥରେ ଛାଡ଼ିଦେଲେ ୱିକ୍ ହେଇଯିବ, ଦେହ ଥରିବ। ତ ଆଜି ତ କାଲି ପିଇ ନାହିଁ, ପରଦିନ ଆରମ୍ଭ କଲି, କାଲି ଦିନ ମାନେ ପିଇଲିନି। ମୁଁ ଦେଖିବା କ'ଣ ହଉଛି। ମୁଁ ଫୋନ୍ କଲି ସେ ମ୍ୟାଡ଼ାମ୍ କତିକି, ହିନ୍ଦୀର କହିଲା କ'ଣ ଗୋଟେ ଦିନରେ ହେଇଯିବ। ହିନ୍ଦୀର କହିଲା ଗୋଟେ ଦିନ ତମର ହେଇଯିବ ମାନେ ମଦ ଛାଡ଼ିଦେବ। କହିଲା ୟାକୁ କଣ୍ଟିନ୍ୟୁ କର ସକାଳୁ ସଞ୍ଜେ, ତମେ ଯେତିକି ପିଉ 100 ଟଙ୍କା ଖାଉଥିଲ ତାକୁ 50 ଟଙ୍କା ନେଇଆସ, ଖାଉଛ 30 ଟଙ୍କା ନେଇଆସ, 30 ଟଙ୍କାରୁ 20 ଟଙ୍କା, ମାନେ 15 ଦିନ ପରେ ତାପରେ କଥାବାର୍ତ୍ତା କରିବ। पूरा अंतरा से भाग जाएंगे और बारदा जाइस यो नामत पड़नी चौधरी पकड़े बीरब चौधरी ସେଟା ନେଇ ଆସିଥିଲି ମୁଁ ବୋଲି, ମୁଁ ନେଇକି ଆଇନି ବୋଲି କିଛି କହିଲେନି। ଜଣେ ସବୁ ସମ୍ପର୍କ ମୋର ଯଦି ମନା କଲେ ବାଡାରୁ ସେଇ ଯୋଉ ଫେରିକିନା ପାଣି ଆଣିତେ ଗଲେ, ମାନେ ପାଣି ଆଣିଥିନି ବହୁତ କମ୍ ଆଣିଥିନି, ସେଥିପାଇଁ ଫେର 3ଟା ବୋତଲ ନେଇକି ଯାଉଛି ପାଣି ନେଇକି ଆସ। ମାନେ ମୁଁ ବୁଝିପାରେନି ଯେଉଁ ଗଭର୍ଣ୍ଣମେଣ୍ଟ କରିଛି, ବିଗତ ଏତିକି ଖରାରେ ଯେଉଁ ଲୋକ ଆସିକି ରହୁଛନ୍ତି କ'ଣ ପାଇଁ? କେବଳ ସେଇ ମୂଲ୍ୟ କେତେଟା ପଇସା ପାଇଁ ନୁହେଁ କି? କିନ୍ତୁ ଯେଉଁ ସରକାର କରୁଛି, ଏଥର କରିଥିଲା ନା ଆମେ ଏ ଧାନ ନମୁନୁ ସେ ଧାନ ନମୁନୁ, ଏଟା କି କଥା? ତମେ ଯେଉଁ ଧାନ ନ ନେବ ତା ପୂର୍ବରୁ କହୁନ। ତମେ ଏବେ କହିବ ଚାଷୀ କରିବେ କ'ଣ? ବୁଝିପାରୁଛ ନା କଥାଟା? ମାନେ ଗଭର୍ଣ୍ଣମେଣ୍ଟ ପାଖକୁ ମୋର ଗୋଟେଟା ବାର୍ତ୍ତା ଯେ ଏତେ କଷ୍ଟ କରୁଛନ୍ତି କେବଳ କିଛିଟା ପଇସା ପାଇଁ, ବୁଝିପାରୁଛ? ତାପରେ ବି ତମେ କିବା କରିବ, ଏ ଧାନ ନେବନି, ତାପରେ ଯେଉଁ ଧାନ ଦାମ ତ ନ କହିଲେ ଚଳିବ। ଦେଖିବା କ'ଣ ହେଉଛି ସରକାରଙ୍କ ଦ୍ୱାରା କେତେ ବାଟ ପର୍ଯ୍ୟନ୍ତ ମୁଁ ଯାଉଛି। କିନ୍ତୁ ଲୋକ ତାଙ୍କ ଥିଲା ପର୍ଯ୍ୟନ୍ତ ଚାଷ କାମ କରୁଥିବେ। ତମେ ଯେତେ ଯାହା କରିନେ ବି ଲୋକ ଯେଉଁ ବାଟ ହେଲେ ଚାଷ ଏମିତି ଗୋଟେ ଜିନିଷ, ଲୋକ ଯାହା ବି ହେଲେ କରିବେ ସେ କାମଟା, ତାଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ କହିଦେବାନି, ବୁଝିଲେ ନା? ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଏତିକି କିଛି ଚାଷୀମାନଙ୍କ ପାଇଁ କିଛି ନା କିଛି ଗୋଟେ କରିଦେବ, ବୁଝିଲେ? ତ ଓଡ଼ିଶାରେ 90% ଲୋକ ଚାଷ କାମରେ କୁହନ୍ତି, ମାନେ କିଛି ଗୋଟେ କରିବା କଥା ନା। ଆଉ ତା ଯେଉଁ ପାଣି ନେଇକି ଫେର ଆସିମି, ଫେର ଯଦି ହବ ରୋଇମି ବି ଜାଣିପାରୁଥିବେ। ହଁ ମୁଁ ବି କିଛି ରୋଇନି, ମାନେ ଅଳ୍ପ କିଛି ଖାସ୍ ନୁହେଁ, ସେଇଭଳିଆ କିଛି ରୋଇଛି। ତ ମୁଁ ଟିକେ ପାଣି ପିଇବି, ବାସନ କୁସନ ଯେଉଁ ଆଣିଥିଲି ଯାହା ଖାଇବା ତାକୁ ପାଇଁ ନେଇକି ଯିବା। ମୋ ପରିସ୍ଥିତି ଦେଖ, ଖାଦ୍ୟ କେମିତି, ମାନେ ଏଇ କାମର କଲେ ଯାହା ବି ଖାଦ୍ୟ ହେଇତେ ପଡ଼ିବ ତତେ ଯେଉଁ ବାଟ। ଯିବା ଘରକୁ ଗାଧୋଇ ପାଧୋଇ ଭିଡ଼ିଓ ଏଠି ପରିସମାପ୍ତି କରୁଛି। ଭଲ ଲାଗିଲେ ଲାଇକ୍ କରିଦେବେ ଆଉ।